ତ ଆକ୍ଚୁଆଲି ତାକୁ ଜ୍ୱର ହଉଥିଲା 104 ଜ୍ୱର। ତ ଭଗବାନ ପାଖରେ ସମସ୍ତେ ଟିକେ ପ୍ରେୟାର କର କି ଲକ୍ଷ୍ମୀର ଦେହ ଟିକେ ଶୀଘ୍ର ଠିକ ହେଇଯାଏ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଜି ସକାଳୁ ସକାଳୁ ପାଗ ପୁରା ଅଲା ପ୍ରକାର, ଦେଖ ପୁରା ମେଘ ହଉଛି, ରାତି ସାରା ହଉଥିଲା ମେଘ, ଲାଇନ ବି ନାହିଁ ରାତି ସାରା। ଯାହା ହଉ, ଯେଉଁ ଗରମଟା ହଉଥିଲା ମେଘ ହବା ଦ୍ୱାରା ଟିକେ କମିଯାଇଛି, ମାନେ ରାତିରେ ଗରମ ଲାଗି ନାହିଁ, ଶୋଇ ପଡ଼ିଛି ରାତିରେ। ସକାଳ ଉଠିଲା ବେଳକୁ ମାନେ ମେଘ ବି ଠୁ ଠୁ ପଡ଼ୁଥିଲା, ତ ଏବେ ତ ମେଘ ଛାଡ଼ିଛି, ବଟ୍ ଉଠିଛି ମେଘ ହବ ଆଉ ସେପଟରେ। ତ ଚାଲନ୍ତୁ ଆଜିର ବେଳ ଷ୍ଟାର୍ଟ କରିବା। ଦେଖ ଆଜି ଚୁମା ଆସି ମୋ କୁଡ଼ରେ ଶୋଇଛି, ଆକ୍ଚୁଆଲି ଆଜି ଥଣ୍ଡା ଲାଗୁଛି ବୋଲିକି ତାକୁ ଆଜି ଉଠେଇ ଆଣିକି ଶୋଇଛି। ମାତା ଆଜି ଦି ଚାରି ଦିନ ହେଲା ଗେଲ କରୁଛି, ତ ସେ ସେଥିପାଇଁ ଆଜି ଆଇଛି, ନହେଲେ ସେ କେବେ ଆସିନି ମୋ ପାଖକୁ। ସକାଳୁ ସକାଳୁ ପୁରୀ ଛାଣୁଛି, କାହିଁକି ନା ଲକ୍ଷ୍ମୀ ଦେହ ଖରାପ, ଆଉ ସେ ତ ଆଜି କିଛି କରିପାରେନି। ଆଜି ସବୁ ତାର ମା ତାର ସବୁ କିଛି କାମ କରୁଛି, ମା ବାପା ତାଙ୍କ ରେକର୍ଡର ପୁରୀ ଆଉ ଆଳୁ ବସା ଖାଉଛନ୍ତି, ମୁଁ ତ ଦାନ୍ତ ଦାନ୍ତ କିଛି ଘଷିନି, ଘଷିକି ଆସିଲା ପରେ ଖାଇବା ଆଉ। ତାଙ୍କର କାକି ଆମର ଆସିକି ଲକ୍ଷ୍ମୀଙ୍କ ତର ବୁଝାବୁଝି କରୁଛନ୍ତି, କାକି ବୁଝିଲ ନା କଣ ବାନ୍ତି ଉଠଉଛି, କାହିଁକି ଫୁଙ୍କନ୍ତି ଖାଉ ଥରେ ଛିପଟି ପକଉନ ଭଲ ମୁଁ ଜାଣିଛ ଜାଣିଥିବ ଆଜି ଭୂତ ହାରିବ ଆଇଲା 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 ଗଲା ଗଲା ନାଡ଼ି ଯିବି କେଡ଼େ କଣ ପିସା ଚଢ଼ଛି ହଗି ପକେଇଛି ମା ପଛ ଗୋଟେ ହଗି ପକେଇଥାଏ ଗାଣ୍ଡି ଦେଖିଆ ମା ହଗି ପକେଇଛି ଲୋ ମା। ତ ଏବେ ମୁଁ ଯିବି ମାଛ ଆଣିବା ପାଇଁ, ଆଜି ମୁଁ ଭାବୁଥିଲି ମାଂସ କରିବା ବୋଲି କି ମା ମନା କରୁଛି, ନା ନା ମାଂସ ଆଣ ନା ମାଛ ଆଣ, ବଡ ମାଛ ବଡ ବଡ ମାଛ। ଆକ୍ଚୁଆଲି ଆଜି ଥଣ୍ଡା ପାଗ କରୁଛି, ଆକ୍ଚୁଆଲି ଥଣ୍ଡା ପାଗ କରୁଛି, ତ ସେଇଥିପାଇଁ ଆଜି ମୋର ମନ ହେଲା ମାଂସ ଆଣିବା ବୋଲି, ଇଏ ତାର ମନା କରୁଛି ନା ମାଛ ନେଇଆ ମାଛ ଖାଇଦେବା। ତ ଲକ୍ଷ୍ମୀ ତ ଜ୍ୱର, ସେ ତାର ଆମ୍ବ ଦେଇକି ଆମେ ଝୁଳ କରିବା, ଆଉ ଲକ୍ଷ୍ମୀ କି ଭଜା ଦେଇକି ମାନେ ମାଛ ମସଲା ଦେଇକି ରସା କରିଦେବା। ସେ ଆକ୍ଚୁଆଲି ଖାଇବନି ଖଟା, କାହିଁକି ନା ସେ ମେଡିସିନ ଖାଉଛି। ତ ଚାଲନ୍ତୁ ଯିବା। ଯାଇଥିଲୁ ମାଛ ଆଣିବା ପାଇଁ, ଦେଖିଲା ମାଛ ମିଳିଲାନି, ଆକ୍ଚୁଆଲି ମାଛ ନାହିଁ, ସରିଗଲାଣି ଆମେ ଗଲା ବେଳକୁ। ଆକ୍ଚୁଆଲି ମୋର ଟିକେ ଯିବା ଲେଟ୍ ହେଲା, ମା ମତେ ଦେଖ ମାଛ କିନ୍ତୁ ଏଠି ମିଳିଲାନି, କିନ୍ତୁ ମା ଆମର ମାଛ ଆଜି ତକାର ଆଣିଛି। ଯୋଉ ସେଦିନ ଗଢିଆ ଯଦି ମାଛ ଧରା ହେଇଥିଲା, ସେ ମାଛ ରଖା ହେଲା ଛୋଟ ଛୋଟ ମାଛ ଫ୍ରିଜରେ, ତ ଆଜି ମାଛ ମିଳିଲାନି। ତ ଆପଣ ଇଚ୍ଛା ଥିଲା ବଡ ମାଛ ଖାଇବା ପାଇଁ, ବୁଝିଲ, ଲାଷ୍ଟ ର ଛୋଟ ଛୋଟ ମାଛ ଆଜି ରନ୍ଧା ହେଇଛି, ଏଠି ମାନେ ଶୀର୍ଷ ପଡିକି ଗୋଟେ ଚଡଚଡା ରଙ୍ଗ ହେଇଛି ଆଉ। ତ ତା ସହିତ କଲରା ଭଜା, ପହଣା ମାଛ ଅଛି, କାକି ଦେଇଥିଲେ, ତ ପହଣା ମାଛ ତରକାରୀ ଅଛି। ତ ଆଜି ଦ୍ୱିପହର ଭାବୁଥିନି ମାଛ ତରକାରୀ ହବନି, ଯାହା ହଉ ମାଛ ତରକାରୀ ହେଲା, ଭାତରେ ଚାଲିବ ଏଥର। କିନ୍ତୁ କକା ଆମର ଆଜି ହେଇଛନ୍ତି ମିସ୍ତ୍ରୀ, କକା ସରିଲା ନା ଟିଉଲ କାମ, ଯାହାର ବି ଟିଉଲ କିଛି ଖରାପ ହବ କକା କହିବ ଯାଇ ଠିକ କରିଦେବେ, କହନି ନା ତମେ ପୁଣି ଆଜି ଜାମା ଖୋଲି ଠିଆ ହେଇଛ, ଦେଖ କାଗେ କିସାଲେ ସବୁବେଳେ ଜାମା ଖୋଲି ଠିଆ ହଉଛନ୍ତି। ହେ ଦେଖ କକା, ଦେଖ ୱାସର ଚେଞ୍ଜ କରିଦେଲେ ଟିଉଲ,
କିଛି ନାହିଁ ତ ମୁଣ୍ଡ ରେ କିସ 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 ଆଖି ଉଠିବ ନା କିସ ଉଠିବ ତମର ତ ନାହିଁ ନାହିଁ ନା ମୁଁ ଏଇଟା ଯୋଉ ଏଇ ରଙ୍ଗ ହେଲା ବେଳକୁ ମୁଣ୍ଡାର ଖାଉଛି ତାହି ରଙ୍ଗ କରିବ ନା ଆଉ ହବ କିସ ଅଛି ଲୋକ ଦେଖିବା ତା ଦେହରେ ଆଉ ପକେଇବ ତା ଦେହରେ କହୁଛ ନଗେଦବ ନା ନଗେଦବା ଭିଲେନ ପାଖରେ ରୁହେ ଗୋଟେ ମନ୍ଥରା ଚୁଟି ରଖିକି ସେ ପାଖରେ ଦେଖାଅ ଚୁଟି ପୁରାପୁରି ହଳ ଆଉ କକା ପୁରା ହଳ ଆଉ କକା ଅମୃତ ହାରିଗଲା ହେ ରକା ପାଟି ଅମୃତ ହାରିଗଲା ଅମୃତ ତ କାଟିକି ଦବା କାକିରୁ ନାକୁରୁ ପୁରା ପୁରେ ଗଙ୍ଗା ବହୁଛି ଛୁଡିଆ ଡାଲା ଘିଅ କାକି ବେଜିତ କରୁଛନ୍ତି କାକି ତମକୁ ସମସ୍ତେ ବେଜିତ କରୁଛନ୍ତି କିସ କିସ ଭାଗ୍ୟଟା ଖରାପ ବୋଲି ମୁଣ୍ଡରେ ହାତ ମାରିନେ ଭାଗ୍ୟ ପଳେଇ ବାଳ ଘସି ଇଏ ହଉଛି ପେଚିର ଭାଇ ଯିଏ କି ଆତଙ୍କବାଦୀ ଏକ ନମ୍ବର ହେଇଯାଇଛି ଶୁଣିବା ଗୋଟେ ମୁହଁଟା ଦେଖା ହଁ ଇଏ ହଉଛି ପେଚିର ବଡ଼ ଭଉଣୀ ମୁହଁଟା ଟିକେ କାଢୁନୁ ହଁ କା ଟିକେ କା ଟିକେ ବାହାରୁ ଆସିଛି ଦୁଇ ତିନି ଦିନ ଦିନ ପରେ ଯେତେବେଳେ ଗାମୁଛା ପିନ୍ଧିକି ଝାଡା ଯିବ ସେତେ ଜଣା ପଡେ ଲୁଚି ପଡୁଛି କହିଲା ବେଳକୁ ବାହାରେ ସ୍ୟାଣ୍ଡ ଉଡିଛ ଠିକ ତୁ ଆଡେ ଆସୁନୁ ମୁହଁଟା କାଢୁନୁ ଅପମାନ ମାନେ ଅଲଗା ପ୍ରକାର ମାନେ ଗୁରା ଛୁଆଟା ମୁଁ କଳା ଦେଖିବା ଦେଖା ବୋଲି କି ମୁହଁରେ ପଟି ବାହାରି ଦି ତିନି ଦିନ ପରେ ଦେଖିବୁ ଘନା ଦି ପରିବା ବୁଲୁଥିବ ମୋବାଇଲ ଧିନିକି କେଉଁଠି ସାର୍ଟ ହେଇଯାଉଥିବ ଚପଲ ବଡ଼ ଅଲଗା ଷ୍ଟାଇଲ ତୁ ଏଠି ଆ ଟିକେ ଓହୋ ଚପଲ ମୁଁ ବି ଗୋଡ଼ ଗଳା ଦେବି ଗଳିଯିବ ମାନେ ଜଣେ ସେ ଦି ଜଣ ୟୁଜ କରିବେ ଚପଲ ଟାକୁ ପଳେଇଲା ଦୌଡିକି ଛାଡ଼ି ନାହିଁ ତୁମ ସାର ଆହୁରି ଆକ୍ଚୁଆଲି ଲକ୍ଷ୍ମୀର ଜ୍ୱର ଏତେ ଛାଡ଼ି ନାହିଁ ତ ଏବେ ପୁଣି ଡକ୍ଟର ଯିବାର ଅଛି ତ ଦିନସାରା ଖାଲି ଶୋଉଛି ଛୁଆଟା ଆମର ଓହୋ ଗାଈ ନା ବାଛୁରୀ କାକି ଗାଈ ନା ବାଛୁରୀ କାକେ ଆମ ଲୋକ ଭିଡିଓ ମାନେ ଲୋକମାନେ ଆମ ଭିଡିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି ଟିପିଦେବ ସବସ୍କ୍ରାଇବ ହେଇଯିବ ଆଉ ସବୁଦିନ ଆମ ଭିଡିଓଟା ଦେଖିବ ହଁ ଓହୋ
ଛୁଆଟା ଲାଲିଆ ବଟ କାକେ ଆର ମାସ ସତେଇଶ ତାରିଖ ବାହାଘର ହଉଛି କାହାକି ତତେ ବେଜିତ କରିଦେବେ ଆଜି କାହାକି କି କଥା ତମେ କହୁଛ ସେଥିପାଇଁ ତାଙ୍କ ଦୁଇ ଜଣଙ୍କ ପୁରୁଣା ସ୍ଥାନ ସେ ବାହା ହେଇସାରିଛି କାହାକି ସରିଯାଇଛି କାମ ଦେଖିକି ଆଣିଥିଲି ନା କଷ୍ଟ କରିଦେବ ପଡ଼ିବନି ଇଞ୍ଜିନିୟର ଡିପ୍ଲୋମା ସେକେଣ୍ଡ ଇୟର ତାପରେ ଆର ବର୍ଷକୁ ଆମର ଫାଇନାଲ ଜବ୍ ଟି ହବ ତାପରେ ଦେଖିବା ବାବା ହେଇଯିବା ତମ ଦିନ ଠୁ ଇଏ ଦେଖାଉଛି କଣ ହେଇନି ତମେ ଦିନ ବାହା ହେଇଛ ହେଇନି ଚାଲିଛି କହିଲେ ଯଦି କେହି ଯଦି ଦେଖିନେ ବ୍ଲଗ ଯେ ଝିଅ ବାହା ନ ହେଇଥିବ ତ ତୋର ବାହାଘର ଠିକ ହେଇଥିବ ସେ ପୁଣି ମନା କରିଦେବ ଆର ତ ଛୁଆ ପିଲା ହେଇଛି ଅଲରେଡି ହେ ଗୋଟେ ଖାଡି ଖାଡି ଆସେନି ଏମିତି ଏମିତି ଖାଡି ଖାଡି ତାକେ କୁରକୁର ଟାଇପ୍ ର କଣ ମୁଁ ତ ବାହା ହେଇସାରିଲିଣି କାହିଁକି ମୁଁ ବାହା ହେଇସାରିଛି ଉଛା ଭାଇ କହିଲା ବା ହେଇନି ବୋଲି ଦେଖ ତା ସ୍ତ୍ରୀ ଦେଖ ମୋବାଇଲ ହଁ ଦେଖ ସମସ୍ତେ ପୁରା ଗୋର କରି ଦେଖ ଏ ଛୁଆଟା ଯେତିକି ଇନୋସେଣ୍ଟ ଦେଖା ହଉଛନ୍ତି ଇନୋସେଣ୍ଟ ନୁହେଁ ଅଲରେଡି ମ୍ୟାରେଜ ବସନ କେହି ବାହାକୁ ବାହା ହବନି କାହିଁକି ବେଜିତ ଦେଖାଉନି ଆମେ ଦେଖାଉନି ହେଇନି ହେଇନି ଯେତେ ନ ହେଇଛି ସେତେ ନ ହେଇ ପିଇ ଦେଖିଲୁ ଆଉ ଗୋଟେ ଜିନିଷ ଦେଖିଲୁ ନା କେହ
হ্যালো এই দেখো দেখো জুম করে দেখো হ্যালো ভাই দেখি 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 হ্যাঁ পচার গোটে ঝিউ নচেকি আগরে সিরিকি ধরি দেই তিন দিলে তো গাইস কালি ঠার আজ অধিক জ্বর লক্ষ্মী কু কালি যখন ডক্টর পাখ নিয়ে যাইছিলি তো সে মেডিসিন দিয়েছিল সে মেডিসিন কাম কলানি তো পুনি এবে রাতে তাকে নিয়ে যাইছিলি ডক্টর পাখ তো একচুয়ালি তাকে জ্বর হচ্ছে 104 জ্বর তো ভগবান পাখরে সমস্ত টিকে প্রেয়ার করো কি লক্ষ্মীর দেহ টিকে শীঘ্র ঠিক হয়ে যাও তো আও কিছু বি কই পারিবিনি তো যদি বি আজির ভিডিও আপনাদের ভাল লাগিথায় নিহাতি লাইক শেয়ার সাবস্ক্রাইব করে দেব তো আজ এতই থাও পুনি কালি দেখা হবো নয়া ভিডিওরে সেতু পর্যন্ত টাটা জয় জগন্নাথ।